ପ୍ରଣାମ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ରୋଷେଇ ୱିଥ୍ ବିନି। ଯେତେବେଳେ ଆପଣମାନେ ଡାଲି ଖାଇ ଖାଇ ବୋର୍ ହେଇଯିବେ, ସେତେବେଳେ କିଛି ଖଟା ଖଟା ଖାଇବାକୁ ଇଚ୍ଛା ହେବ, ସେତେବେଳେ ଏଇ କାଞ୍ଜିଟାକୁ ଆପଣମାନେ ଟ୍ରାଏ କରିବେ। କାଞ୍ଜି ତ ବିଭିନ୍ନ ପ୍ରକାର, ଫଳ କାଞ୍ଜି, ଟମାଟୋ କାଞ୍ଜି, କିନ୍ତୁ ମୁଁ ଏଠି ଆଜି ଆପଣମାନଙ୍କୁ ବତଉଛି ପିଆଜ ସଣ୍ଡାରେ ଆପଣମାନେ କେମିତି କାଞ୍ଜି ବନେଇବେ। ପ୍ରଥମେ କ'ଣ କରିବେ? ପିଆଜ ସଣ୍ଡାକୁ ପୁରା ଛୋଟ ଛୋଟ କରି କାଟିଦେବେ। ତାପରେ କିଛି ଟମାଟୋ କାଟି ତାକୁ କଢ଼େଇରେ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରରେ ପିଆଜ ସଣ୍ଡା ଓ ଅରୁଆ ଚାଉଳକୁ କିଛି ପାଣି ଦେଇକି ଭଲ ଭାବରେ ସିଝେଇ ନେଇଛି। ଆପଣଙ୍କ ଘରେ ଯେତେ ଜଣ ସଦସ୍ୟ ଥିବେ, ସେହି ଅନୁସାରେ ଆପଣ ଅରୁଆ ଚାଉଳକୁ ନେବେ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଆମେ କ'ଣ କରିବା? ସେଇ ଟମାଟୋକୁ ପ୍ରେସର କୁକରରେ ପକାଇ ନେବା। ଦେଖନ୍ତୁ, ସକାଳେ ଭାତ ହେଇଥିଲା, ଭାତରୁ ମୁଁ ପେଜ କାଢ଼ିକି ରଖିଦେଇଛି। ଏଇଟା ହେଉଛି ଆମର କାଞ୍ଜିର ମେନ୍ ଇନଗ୍ରେଡ଼ିଏଣ୍ଟସ୍। ଏବେ ଆମେ ତାକୁ କ'ଣ କରିବା? ନେଇକି ଆମେ ତାକୁ ଯେଉଁ ଘୋଳ ଅଛି ଆମର ପ୍ରେସର କୁକରରେ, ସେଇଥିରେ ପକାଇ ନେବା। ଦେଖନ୍ତୁ, ମୁଁ ପେଜ ପକାଇ ସାରିଲିଣି। ଏବେ ଆପଣ କ'ଣ କରିବି? କାଞ୍ଜିକୁ ଭଲ ଭାବରେ ଘାଣ୍ଟି। କାଞ୍ଜିର ଟେକ୍ସଚରଟା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବା। ଏବେ ଆମେ ପ୍ରିପାରେସନ୍ କରିବା, କାଞ୍ଜିକୁ ଫୁଟେଇବା। ପ୍ରଥମେ କଢ଼େଇରେ କିଛି ତେଲ ନେଇଯିବା ଏବଂ ସେଥିରେ କିଛି ସୋରିଷ ପକାଇ ନେବା। ସୋରିଷ ଯେତେବେଳେ ଭଲ ଭାବରେ ଫୁଟିଯିବ, ଦେଖୁଛନ୍ତି କିପରି ଭଲ ଭାବେ ଫୁଟିଯିବ, ସେଥିରେ ଆମେ କିଛି ଲଙ୍କା ପକାଇଦେବା। ଲଙ୍କାକୁ ବି ଭଲ ଭାବେ ଫୁଟିବାକୁ ଦେବା। ତାପରେ ଆମେ କ'ଣ କରିବା? ସେଥିରେ ଛେଚିକି ରଖିଥିବା ରସୁଣକୁ ଆମେ ମାନେ ପକାଇ ନେବା। ମନେ ରଖିଥିବେ, ରସୁଣ ଟିକେ ଅଧିକା ପରିମାଣ ଦେବେ। ଏଇଟା ହିଁ କାଞ୍ଜିର ଟେଷ୍ଟକୁ ବଢ଼େଇଥାଏ। ଏବେ ଆମେ ଭଲ ଭାବେ ତାକୁ ଭାଜି ନେବା, ରସୁଣ, ଲଙ୍କା ଏବଂ ସୋରିଷକୁ। ଏବେ ଦେଖନ୍ତୁ, ରସୁଣ ଓ ଲଙ୍କା ଭଲ ଭାବରେ ଭାଜି ହୋଇସାରିଲାଣି। ରସୁଣକୁ ଏତିକି ହିଁ ଭାଜିବେ, ତାଠୁ ଅଧିକା ଭାଜିବେ ନାହିଁ, ନହେଲେ କାଞ୍ଜିରେ ରସୁଣର ଟେଷ୍ଟ ଭଲ ଭାବରେ ଆସିବ ନାହିଁ। ତାପରେ ପ୍ରେସର କୁକରରେ ରଖିଥିବା ଘୋଳକୁ ଆମେ କଡ଼େଇରେ ନେଇ ପକାଇଦେବା। ମନେ ରଖିବେ, ପ୍ରଥମେ ଅଳ୍ପ ପରିମାଣରେ ଘୋଳକୁ ପକାଇବେ, ତାକୁ ଭଲ ଭାବରେ ଘାଣ୍ଟି ନେବେ। କାହିଁକି ଯଦି ଆମେ ଏକା ସାଙ୍ଗରେ ସବୁ ପକାଇଦେବା, ତାହେଲେ ଟିକେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଆପଣ କରିବେ, ତାପରେ ପୁରା ସବୁ ଯେତିକି ଘୋଳ ଅଛି, ସବୁ ଗୁଡ଼ା ପକାଇଦେବେ ଏବଂ ତାକୁ ଟିକେ ଫୁଟିବାକୁ ଦେବେ। ଦେଖନ୍ତୁ, ମୁଁ କେମିତି କଡ଼ଚି ବୁଲଉଛି, ସେଇଭଳିଆ ହିଁ ଆପଣ କଡ଼ଚି ବୁଲେଇବେ। ଧୀରେ ଧୀରେ ତାକୁ ବୁଲେଇବେ, ସେ ଫୁଟଣକୁ ଆପଣ କାଞ୍ଜିରେ ମିଶାଇବେ। ଏଇ ଯେଉଁ ପିଆଜ ସଣ୍ଡା ଆଉ ଟମାଟୋ କାଞ୍ଜିଟା ହେଉଛି ମୋର ଫେଭରେଟ୍। ଟ୍ରଷ୍ଟ ମି, ଆପଣ ଯଦି ଆକୁ ଗୋଟେ ଥର ଟ୍ରାଏ କରିବେ, ଆପଣ ଏଇ ଡିଶ୍ର ଫ୍ୟାନ୍ ହେଇଯିବେ। ଆପଣ ଯଦି ଥାଳିଏ ଭାତ ଖାଉଥିବେ, ଦୁଇ ଥାଳି ଭାତ ଖାଇବେ। ଏବେ ଦେଖନ୍ତୁ, କାଞ୍ଜି ଆମର ଫୁଟି ଆସିଲାଣି। କାଞ୍ଜି ଲିକ୍ୱିଡ଼ ଷ୍ଟେଜ୍ରୁ ସେମି ଲିକ୍ୱିଡ଼ ଷ୍ଟେଜ୍କୁ ପଳେଇ ଆସିଲାଣି। ଆପଣଙ୍କୁ କାଞ୍ଜି ଏଇ ଷ୍ଟେଜ୍ରେ ହିଁ ଫ୍ଲେମ୍କୁ ବନ୍ଦ କରିଦେବାର ଅଛି। ଆଉ କ'ଣ ଡେରି କ'ଣ ପାଇଁ? ଏବେ ଆମେ କ'ଣ କରିବା? ଗରମା ଗରମ କାଞ୍ଜିକୁ ଗୋଟେ ତାଟିଆରେ ବାଢ଼ି ନେଇ ଥାଳିଏ ଭାତ ସହିତ ତାକୁ ଗୋଳେଇ ଭଲ ଭାବରେ ଖାଇନେବା। ଯଦି ଆପଣ ଏଇ କାଞ୍ଜି ରେସିପିଟିକୁ ଘରେ ଟ୍ରାଏ କରନ୍ତି ଏବଂ ଆପଣ ଥାଳିଏରୁ ଦୁଇ ଥାଳିଏ ଭାତ ମଧ୍ୟ ଖାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲକୁ ଭ୍ରମଣ କରି ମୋ ରେସିପିକୁ ଦେଖିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।